ମଶାଙ୍କୁ ଦମନ କରିବ ଗପି ଓ ଗାମ୍ବୁସିଆ। କମିବ ମଶାଙ୍କ ପ୍ରାଦୁର୍ଭାବ ଓ ରୋଗ ସୃଷ୍ଟି କରିବାର ଶକ୍ତି। ମଶାଙ୍କ ବଂଶ ଲୋପ ପାଇଁ ମାଛର ବ୍ୟବହାର, ଗଞ୍ଜାମ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ନୂଆ ପଦକ୍ଷେପ। ଏଣିକି ମଶା ମାରିବେ ମାଛ, ଏଥିପାଇଁ ଜିଲ୍ଲା ଜନସ୍ୱାସ୍ଥ୍ୟ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଆରମ୍ଭ ହୋଇଛି ଗପି ଓ ଗାମ୍ବୁସିଆ ମାଛର ଚାଷ। ମଶାଙ୍କ ଅଣ୍ଡାରୁ ଯେଉଁ ଲାର୍ଭା ପ୍ରସ୍ତୁତ ହୋଇଥାଏ ତାହାକୁ ଏହି ଦୁଇ ମାଛ ଖାଇଦେଇଥାନ୍ତି, ଫଳରେ ସମ୍ପୃକ୍ତ ମଶାମାନେ ଯୁବାବସ୍ଥା ନହେବା ସହ ସେମାନଙ୍କ ମଧ୍ୟରେ ରୋଗ ସୃଷ୍ଟି କରିବା ଶକ୍ତି ହୋଇନଥାଏ। ଏହି ଦୁଇ ମାଛକୁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଛଡ଼ାଯାଇ କିଭଳି କାମ କରୁଛି ତାହା ସର୍ଭେ କରାଯାଇଛି। ଏହାଦ୍ୱାରା ମ୍ୟାଲେରିଆ ଓ ଡେଙ୍ଗୁ ରୋଗ ସୃଷ୍ଟି କରୁଥିବା ମଶାଙ୍କ ଦାଉରୁ ରକ୍ଷା ପାଇପାରିବା କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ। ସହରର କେଉଁଠି ମଶାଙ୍କ ପ୍ରାଦୁର୍ଭାବ ଖବର ଆସିଲେ ମାତ୍ରେ ମାଗଣାରେ ଏହି ମାଛ ଯୋଗାଇ ଦିଆଯାଉଥିବା କହିଛନ୍ତି ବିଏମ୍ସି ମେୟର। ଯେମିତି ଲାର୍ଭିସାଇଡାଲ ଅଏଲ୍ ବଦଳରେ ଆମେ ଯଦି ଏ ଯେଉଁ ମାଛ ଯଦି ସେଇଟା ଛାଡ଼ି ଦେଉଛେ, ଦୁଇ ପ୍ରକାରର ମାଛ, ତାର ଯେଉଁ ଅଣ୍ଡା ହେବ ସେଇଥିରୁ ଲାର୍ଭା ପିଉପା ହେବ, ସେଗୁଡ଼ାକୁ ଏ ମାଛମାନେ ଖାଇଯାଆନ୍ତି। ଖାଇଗଲେ ତାର ଲାର୍ଭାର ଡେନ୍ସିଟି କମିଯାଏ, ଲାର୍ଭା ସଂଖ୍ୟା କମିଯାଏ, ପିଉପା ସଂଖ୍ୟା କମିଯାଏ। ଲାର୍ଭା ପିଉପା କମିଗଲେ ନ୍ୟାଚୁରାଲ ଆଡଲ୍ଟ ମସ୍କିଟୋ ବି ସଂଖ୍ୟା ବି କମିଯାଏ। ଯଦି ମସ୍କିଟୋ ଡେନ୍ସିଟି ବି କମିଲା ତାହେଲେ ନ୍ୟାଚୁରାଲି ଆମର ଯେଉଁ ଡିଜିଜ୍ ବର୍ଡନ୍ ବି ସୋସାଇଟିରୁ କମିବ। ଲୋକଙ୍କୁ ସଚେତନ କରାଯାଉଛି, ଯେଉଁଠି ଷ୍ଟେଗ୍ନାଣ୍ଟ ୱାଟର ଅଛି ସେଇଠି ଗାମ୍ବୁସିଆ ମାଛ ଗୋପୀ ମାଛକୁ ଛଡ଼ାଯାଉଛି, ଏବଂ ତା ସହିତ ଲୋକଙ୍କୁ ମଧ୍ୟ ଆମେ ସଚେତନ କରୁଛୁ ଯେ ସେମିତି ଯଦି ସେମାନଙ୍କ ପାଖରେ କୌଣସି ଜାଗା ଅଛି ଇଏ ଅଛି ସେମାନେ ନେଇକି ତାକୁ ଉପଯୋଗ କରିପାରିବେ। ପ୍ରାୟ ସମସ୍ତ ୱାର୍ଡ଼ର କିଛି କିଛି ସ୍ଥାନରେ ଡ୍ରେନ୍ମାନଙ୍କରେ ମାଛ ଛଡ଼ାଯାଇଛି, ସେଠାକାର ମଶା ସ୍ଥିତି ମଧ୍ୟ କିଛି ମାତ୍ରାରେ କମିଛି। ଏଭଳି ଅଭିଯାନ ଆଗକୁ ଜାରି ରହିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର। ପୂର୍ବରୁ ମଶାଙ୍କ ନିମନ୍ତେ ଟିଫା ମେସିନ୍ ସହ ସହରର ନାଳଗୁଡ଼ିକରେ ରାସାୟନିକ ଔଷଧ ସିଞ୍ଚନ କରାଯାଉଥିଲା, କିନ୍ତୁ କିଛି ସମୟ ପରେ ପୁଣି ଥରେ ଯେଉଁ ଅବସ୍ଥାକୁ ସେହି ଅବସ୍ଥା ସୃଷ୍ଟି ହେଉଥିଲା। ଗୋଟେ ଫଗିଂ କରୁଛୁ, ଫଗିଂ ମେସିନ୍ରେ ସ୍ପ୍ରେ କରୁଛୁ, ଆଉ ଗୋଟେ ମସ୍କିଟୋ ଅଏଲ୍ ମଧ୍ୟ ଦେଉଛୁ, ନାଳିରେ ପକାଉଛୁ, କିନ୍ତୁ ତାପରେ ବି ଆମେ ଦେଖୁଛୁ କି ଗୋଟେ ଏତେ ଏଫେକ୍ଟିଭ୍ ହୋଇପାରୁନି। ମାନେ ତ ଏଇ ମାଛଟା ଯଦି ଲାର୍ଭାକୁ ସେ ଖାଇଦେବ ତାହେଲେ ମୁଁ ଭାବୁଛି ଏଇଟା ଟିକିଏ ଆଉ ଟିକିଏ ଏଫେକ୍ଟିଭ୍ ହେବ। ଯେଉଁ ନିଷ୍ପତ୍ତି ବିଏମ୍ସି ତରଫରୁ ନିଆଯାଇଥିଲା ଏବେ ପ୍ରତ୍ୟେକ ୱାର୍ଡ଼ରେ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଇଟା ଗୋଟେ ଭଲ ପଦକ୍ଷେପ। ତା ଲାଗି ଏବେ ମଶା ସଂଖ୍ୟାଟା ମଧ୍ୟ କମି କମି ଯାଉଛି, ଲୋକ ମଧ୍ୟ ଯେଉଁ ଅଞ୍ଚଳରେ ଆମେ ଛାଡ଼ୁଛୁ ସେଇଠି ମଧ୍ୟ ଲୋକ ମଧ୍ୟ ସନ୍ତୁଷ୍ଟ ଅଛନ୍ତି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ବ୍ଲକରେ ମାଛ ଦ୍ୱାରା ମଶା ଦମନର ପଦକ୍ଷେପ କାର୍ଯ୍ୟକାରୀ କରିବା ନିମନ୍ତେ ଲକ୍ଷ୍ୟ ରଖିଛି ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁ ଓ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।